ଚଳେ ସେ ନୀଳମଣି, ସିଏ ପୁଣି ମହାବାହୁ। ଖାଲି ଶଙ୍ଖ କ୍ଷେତ୍ରରେ ନୁହେଁ, ଆମ ବଡ଼ ଠାକୁର ସମସ୍ତଙ୍କ ହୃଦୟରେ ବିରାଜିତ। ପୁରୀଧାମରୁ ଅଖ୍ୟାତ ଗାଁ ଗଣ୍ଡା ପର୍ଯ୍ୟନ୍ତ ସବୁଠି ମହାବାହୁଙ୍କ ଉପାସନା। ଆମ ରାଜ୍ୟର କୋଣ ଅନୁକୋଣରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରର କିମ୍ବଦନ୍ତୀ, ଇତିହାସ ଓ ମହିମାକୁ ନେଇ ଆମର ବିଶେଷ ଉପସ୍ଥାପନା ଆମ ମହାବାହୁ। ସ୍ପେଶାଲ ପାର୍ଟନର ଭାରତ ମସାଲା, ଦ ଟେଷ୍ଟ ଅଫ ନ୍ୟୁ ଇଣ୍ଡିଆ।